ओडिशा सरकारंक एमएसएमई जरियारे 15 दिनिया ईडीबी ट्रेनिंग कार्यक्रम समापन होईछि। बेरोजगारी दूरीकरण करबा सहित क्षुद्र नुआ उद्योग स्थापन करबा पई ब्लॉक स्तरीय एही ईडीबी ट्रेनिंग कार्यक्रम 30 जन इच्छुक व्यक्ति विशेष 15 दिन धरि विभिन्न उद्योग संपर्कित ट्रेनिंग पाइछन्ति। ट्रेनिंग शेष दिन रे सेमानंकु ओडिशा सरकारंक एमएसएमई संस्था तरफरु सर्टिफिकेट प्रदान करा जायछि। एही सर्टिफिकेट पाइबा फलरे विभिन्न राष्ट्रायत्त बैंक मानंकरु उद्योग करिबा पई ऋण नेबा सह सब्सिडी मध्य पाई परिबे, फलरे निजे स्वावलंबी हेबा सह परिवार प्रतिपोषण करी उद्योगपति होई परिबे। एही कार्यक्रम को लक्ष्मीधर साहू कोऑर्डिनेट करितिबा बेले गगनचंद्र विश्वाल आसिस्टेंट कोऑर्डिनेटर भाबे कार्यक्रम को सुचारु रूपे परिचालना करितिले। एक्सिस बैंक मैनेजर मितारानी, आईईडी प्रोग्राम कोऑर्डिनेटर एवं आईईडी फैसिलिटेटर शुभरंजन महांति कार्यक्रम रे उपस्थित थिले। मो ना हूँ शुभरंजन महांती, मो आईडी फैसिलिटेटर अच्छी कटक डिस्ट्रिक्ट पे। एक्चुअली आईडी हूँ इंस्टीट्यूट ऑफ एंटरप्रेन्योरशिप डेवलपमेंट ओडिशा, तार ऑल ओवर ओडिशा रे हमर ईडीबी ट्रेनिंग प्रोवाइड करूँ। आमर 30 जन सफल उद्योगी आज ट्रेनिंग तांगर समापन होइछि। आज आम सर्टिफिकेट वितरण उत्सव रे आमर एक्सिस बैंक रो मैनेजर आसते, सरपंच महोदय आसते, आईटी आमर आज 30 जन सर्टिफिकेट डिस्ट्रीब्यूशन है। हाँ, आमर गोटे नुआ स्कीम आसी पीएमएफएमई स्कीम, प्राइम मिनिस्टर फूड प्रोसेसिंग माइक्रो एंटरप्राइजेस स्कीम उपरे। सेतरे कौन रोज ना आमर बेसिकली एटा ओडीओबी प्रोडक्ट अच्छे, वन डिस्ट्रिक्ट वन प्रोडक्ट, जो थे आपण पाई परिबे मिल्क प्रोडक्ट आउ एनी फूड प्रोसेसिंग उपरे आमे एते सहयोग करि परिबे। आमे एंड टू एंड आपणकर एप्लीकेशन प्रोसेस टू आरंभ करी यूनिट बसेला पर्यंत सेटा आमे तांको सहयोग करि परिबे। देखंतु बैंक तो सबुतक पिला लोन दे पार सब मानते सक्षम हो पारे, कारण तक सब क्राइटेरिया अच्छे सिविल चेक करेंगे, से सब आगुरी कौन डिफल्टर थे कौन थे, कि जो मैंने उद्योग परफेक्ट करेंगे से बैंक निश्चित रूप से हेल्प करुच्छे। बहुत सक्सेस आज्ञा लोक मैंने जितेबाला आम 12 दिन पूर्व जो लोक मैं नहीं मानने उद्योगी मानक से किसी जानते आज 12 दिन से बहुत किसी गवर्नमेंट स्कीम उपर नलेज बढ़ीगला, बहुत सक्सेसफुल ट्रेनिंग है आज्ञा। ये खाली रोजगार करेंगे, ये रोजगार देते, कारण जो यूनिट करेंगे तादेह से एम्प्लॉयमेंट भी जनरेशन करेंगे भल तापी आम जोाजोग करदेबू। जो मैंने आपर ओरमास होगा, जो आप स्टल पकाचन जितेबाला जो कौन उत्सव होमें स्टल भी प्रोवाइड करें, तो से बाटे जाकर मार्केटिंग करेंगे।
ଏଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟର ଫ୍ରି ଅଫ୍ କଷ୍ଟ ଟ୍ରେନିଂ, ଏଠି ଆପଣ ଗଭର୍ଣ୍ଣମେଣ୍ଟ ଏଡ଼୍ରେ ଆସୁଛି, ସେଠି ସେଗୁଡ଼ା ସବୁ ଆମେ ଜାଣିନୁ ଫାଇନାନ୍ସିଆଲ ପାର୍ଟଟା। ଏଇଟା ଆଜ୍ଞା ଅନଲାଇନ୍ ବି ଆପ୍ଲାଏ କରିପାରିବା, ଆମର ଆଇ ଡ଼ି ସଂସ୍ଥାର ଯେଉଁ ଅଛି ଆପଣ ଆଇ ଡ଼ି ଥ୍ରୁରେ ଆପ୍ଲାଏ କରିପାରିବେ, DIC ଥ୍ରୁରେ ଆପ୍ଲାଏ କରିପାରିବେ, ଏଇଟା ଅନଲାଇନ୍ ବି କରିପାରିବେ। ଆକ୍ଚୁଆଲି ଯେଉଁ ଗୋଟେ ଜିନିଷ ଏଇଟା ବେନିଫିଟ୍ ହେଲା କି ଆପଣ ଯେଉଁ ଆପଣ ଯେମିତି କହିଲେ ବେରୋଜଗାର ମାନଙ୍କର କେମିତି ଆପଣ ନିୟନ୍ତ୍ରଣ କରିବା ପାଇଁ, ସେଇଟା ଆପଣ ଫାର୍ଷ୍ଟ ଏଠି ଟ୍ରେନିଂ ନେଉଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି, ତା'ପରେ ସେ ଯେଉଁ ଲୋନ୍ର ଯେଉଁ ରହୁଛି ତା'ର ଆପ୍ରୁଭାଲ୍ ପାଇଁ ଆମ ବ୍ୟାଙ୍କକୁ, ଆପଣ ଯେକୌଣସି ବ୍ୟାଙ୍କ ସହ ଟ୍ରାନ୍ଜାକ୍ସନ୍ କରୁଛନ୍ତି ସେଠି ଦେଉଛନ୍ତି, ସେଠିକାର ଆମ ବ୍ୟାଙ୍କକୁ ଦେଉଛନ୍ତି, ଆମେ ସେଇଟାକୁ ଆପ୍ରୁଭାଲ୍ ଦେଇକରି ଆମେ ସେଇଟା ଲୋନ୍ ସାଙ୍କ୍ସନ୍ କରାଉଛୁ। ତା'ପରେ ଗୋଟେ ଜିନିଷ ହେଲା, ପ୍ରାୟ ଲୋକ କିଛି ଲୋକ ଏଇସବୁ ଜିନିଷରେ ମାନେ ଅଜ୍ଞାନ ଅଛନ୍ତି, ପ୍ରାୟ ଲୋକଙ୍କ ପାଖରେ ଏ ନ୍ୟୁଜ୍ଟା ପହଞ୍ଚିପାରୁନି। ମୁଁ ସେଥିପାଇଁ ସମସ୍ତଙ୍କୁ କହିବି କି ସବୁ ଲୋକଙ୍କ ପାଖରେ ବ୍ୟାଙ୍କଠୁ ଲୋନ୍ ନେବା ଏଇସବୁ ପସିବୁଲ୍ ନୁହଁ, ସେଥିପାଇଁ କିଏ କାହା ରେଫରେନ୍ସରେ କାହାକୁ ଡାକିକିରି ଆଣନ୍ତୁ, ଏଇସବୁ ବିଷୟରେ ତାଙ୍କୁ ଜଣାନ୍ତୁ, ବି ବ୍ୟାଙ୍କ ସହ ଟ୍ରାନ୍ଜାକ୍ସନ୍ କରନ୍ତୁ କି ଯେକୌଣସି ଉପାୟରେ ଏମିତି ହେଇକି ଲୋନ୍, କାରଣ ଗଭର୍ଣ୍ଣମେଣ୍ଟ ଯେହେତୁ ରହିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, କୁକୁଡ଼ା ଫାର୍ମ ହିସାବରେ ହେଉ କି ଆମର ଯେଉଁ ଧାନକଳ ମେସିନ୍ ହେଉ କି ଧୂପକାଟି ମେସିନ୍ ହେଉ, ଯେତେ ପ୍ରକାରର ସୁବିଧା ରହୁଛି ସେମାନେ ସବୁ ଘରେ ବସିକରି କିଏ ଜାଣିପାରୁନାହାନ୍ତି, ସେସବୁ ଆସିକରି ଏଇଟା ନେବା କଥା, ନିଶ୍ଚିନ୍ତ ଫଳପ୍ରଦ ହେବା କଥା, ମୁଁ ଏତିକି କହିବାକୁ ଚାହୁଁଛି। ନା ଏବେ ତ ସାର୍ ଶୁଣନ୍ତୁ, ସେଇଟା ସୁଝିବେନି, ସେ ଲୋକମାନଙ୍କ ଉପରେ ଡିପେଣ୍ଡ କରେ, ଆଗରୁ ଥିଲା ନ ସୁଝୁଥିଲେ, ଲୋକମାନଙ୍କର ଧାରଣା ଥିଲା ଯେ ଆମର ବ୍ୟାଙ୍କ କିଛି, ଏବେ ତ ବ୍ୟାଙ୍କ ବି ତା'ର କିଛି କରିବନି, କେବଳ ମୁଖ୍ୟତଃ ଯେଉଁଟା ସିବିଲ୍ ସ୍କୋର ରହୁଛି ସେଇଟା ଖରାପ ହେଉଛି, ଆଉ ସେ ଗୋଟେ ଲୋକ ଜାଣିବା ଦରକାର କି ତା'ର ୱାନ୍ ସିବିଲ୍ ସ୍କୋର ଖରାପ ଥିଲେ ସିଏ ତା'ର ଜୀବନ ଥିବା ପର୍ଯ୍ୟନ୍ତ ଆଉ କେଉଁଠି ଲୋନ୍ ନେଇପାରିବନି, ସେଥିପାଇଁ ଲୋକମାନେ ବି ଆୱାର୍ ହୋଇଗଲେଣି, ସେମାନେ ବି ଆଉ ଏତେ ବ୍ୟାଙ୍କକୁ ମାନେ ଫ୍ରଡ୍ କରିବାକୁ, ଆଉ ଯେଉଁମାନେ ବି ଆପଣଙ୍କ ହିସାବରେ ନ ସୁଝୁଛନ୍ତି କି କିଛି କରୁନାହାନ୍ତି, ସେମାନେ ତାଙ୍କର ନିଶ୍ଚିନ୍ତ ଭୋଗିବେ ସିବିଲ୍ ସ୍କୋର ଖରାପ ହେବ। ମୋ ନାଁ ବିଶ୍ୱରଞ୍ଜନ ସାହୁ, ଅଲଣା ପଞ୍ଚାୟତ, ନିଆଳି ବ୍ଲକ, ଘର ହେଲା ପ୍ରସଙ୍ଗ। ଟ୍ରେନିଂ ବହୁତ ସୁରୁଖୁରୁରେ ହେଲା, 15 ଦିନିଆ ଟ୍ରେନିଂ ହେଲା। ଏ ଟ୍ରେନିଂରୁ ଆମେ ଏତିକି ଜାଣିଲୁ ଯେ ଆମର ଯେହେତୁ ୟୁନିଟ୍ ଗୋଟେ ଅଗ୍ରଗତିର ୟୁନିଟ୍ ଅଛି, ତେଣୁ ଏ ଟ୍ରେନିଂରେ ହେଲେ କ'ଣ ସରକାରଙ୍କର ଯେଉଁ ସାହାଯ୍ୟ ସହଯୋଗ ମିଳିବ ସେଥିରେ 35% ସବସିଡ଼ି ମଧ୍ୟ ରହିଛି, ତେଣୁ ଏଇଟା ଆମେ ସବସିଡ଼ି ପାଇବା ପାଇଁକା ଆମର ୟୁନିଟ୍ଟା ଠିକ୍ସେ ଚାଲିପାରିବ, ସରକାରଙ୍କ ସହଯୋଗ ରହିବ ଏବଂ ଯେଉଁ ସବସିଡ଼ି ମିଳିବ, ଏଇ ଯେଉଁ ସାର୍ଟିଫିକେଟ୍ର ମୂଲ୍ୟ ରହିବ ସବସିଡ଼ି ପାଇଁ, ସାର୍ଟିଫିକେଟ୍ଟା ଯେଉଁ ପାଇଲୁ ଆଜି ସେ ସାର୍ଟିଫିକେଟ୍ର ନିହାତି ଦରକାର ଥିଲା, ଏବଂ ସେ ସାର୍ଟିଫିକେଟ୍ ନହେଲେ ଆମେ ସବସିଡ଼ି, ସରକାରଙ୍କର କୌଣସି ସବସିଡ଼ି ଆମେ ପାଇପାରିବୁ ନାହିଁ। ସେମାନଙ୍କୁ ଯେଉଁମାନେ ବେକାର ଅଛନ୍ତି ତାଙ୍କୁ ମୁଁ ଏଇଆ ଉପଦେଶ ଦେବି, ଅନ୍ୟ ୟୁନିଟ୍ କରିବା ଅପେକ୍ଷା ଅଗରବତୀ ୟୁନିଟ୍ କଲେ ଆପଣଙ୍କର ରିସ୍କି କମ୍। କାହିଁକି ରିସ୍କି କମ୍? ଆପଣ ଏହାକୁ ବର୍ଷେ ପର୍ଯ୍ୟନ୍ତ ରଖିଲେ ବି ମଧ୍ୟ, ଅଗରବତୀ ବନେଇକି ବର୍ଷେ ରଖିଲେ ଆପଣ ମାର୍କେଟିଂ ହୋଇପାରୁନି, କିନ୍ତୁ ଆପଣ ଲସ୍ରେ ବିକିବେ ନାହିଁ, ବର୍ଷେ ପର୍ଯ୍ୟନ୍ତ ରହିବ ମଧ୍ୟ ଇଏ, ସେମିତି ଆପଣ ନିବୁଜ ଘରେ ରଖିଲେ ରହିବ, ଆରାମରେ ରହିବ, କିଛି ଅସୁବିଧା ହେବ ନାହିଁ। ତେଣୁ ଏଥିପାଇଁକା ଏହାର କୌଣସି ମାର୍କେଟ୍ ଭାଲ୍ୟୁ କମିବ ନାହିଁ, ଏଥିପାଇଁ ଏଇଟା ଏ ୟୁନିଟ୍ଟା ବହୁତ ଭଲ। ହଁ, ନିଶ୍ଚିତ ଭାବରେ ଏଇଟା ମାନେ ବହୁତ କିଛି ଏଠି ଶିଖିବାକୁ ମିଳିଲା, ଆମର ଆଉ ବହୁତ ଅନେକ ପ୍ରୋଜେକ୍ଟ ଅଛି ଯାହାକୁ ଯାହାଦ୍ୱାରା ଆମେ ଜାଣିନଥିଲୁ, ତା ବିଷୟରେ ମଧ୍ୟ ଆମେ ଜାଣିଲୁ, ସେ ବହୁତ ଭଲ ଭଲ ପ୍ରୋଜେକ୍ଟ ବି ଅଛି ଯେଉଁଟା କରିହେବ। ଏନ୍କେ ମିଡିଆ। ଏନ୍କେ ମିଡିଆ, ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍।